ନିରାକାର ବୋଲୁଛନ୍ତି ଶୁଣି ମା ଗୋସାଇ କେତେ ଲୋକ ସେଠାବକୁ ଗମାଗମନାଇ ତତ କରି କେ ମନ୍ତେ ଜାଣିବା ତାର ଆଦ୍ୟ ଭେଦା ଭେଦ କରି ମୋତେ କହନି ସବର ତହିଁର ଆସ୍ଥାନ କେତେ ଦୀର୍ଘ ପ୍ରତି ଅଟେ ଶ୍ରୀମୁଖରୁ ଶୁଣିଥିବି ବେନୀ କର୍ଣ୍ଣ ଫୁଟେ ଅଣରୂପ ବ୍ରହ୍ମ ରୂପ ଅବଶ୍ୟତା ଥିବ ସ୍ୱରୂପ ନଥାଇ ଭେଦ କି ପ୍ରକାରେ ହେବ ଅଲେଖ ବୋଲିଣ ସେ ଯେ ବ୍ରହ୍ମ ବୋଲାଇଲା ବିରଞ୍ଜନାକୁ ରଞ୍ଜନା କି ପ୍ରକାରେ କଲା ଏଥିରେ ସନ୍ଦେହ ମୋତେ କହ ଗୁରୁଦେବ ଶ୍ରୀମୁଖରୁ ଶୁଣି ମନ ସଂଶୟ ତୁଟିବ ଶ୍ରୀ ଗୁରୁ ବୋଲଇ ବାବୁ ଶୁଣ ନିରାକାର ବ୍ରହ୍ମ ନିରୂପଣ ଭେଦ ଅତି ଅଗୋଚର ଅଶ୍ରୁତି ଅମୂର୍ତ୍ତି ପଦ ମହାବ୍ରହ୍ମ ସେ ନିରୂପଣ କଲେ ଶୁକ ତରୁ ପଲ୍ଲବ ପାଷାଣ ହୁଅଇ ପାଣି ଡୁବ ହୁଏ ଦାରୁ ଗିରିମାନେ ବଢ଼ିଯାନ୍ତି ପାଲଟନ୍ତି ନେରୁ ମୃତ ଶବ ହୋଇଥିଲେ ପଶଇ ପରାଣ କଳା କମଳ ହୁଅଇ ଧବଳ ଚରଣ ବିନା ମେଘେ ଆକାଶରୁ ବରଷଇ ଜଳ ଜୀବକୁ ଆକ୍ରୋଶିଥିଲେ ଘୁଞ୍ଚି ଯାଏ କାଳ ବୃଦ୍ଧ ଅଙ୍ଗ ଯୁବା ଅଙ୍ଗ ହୁଏ ଦିନୁ ଦିନ କେଶ ବାଳ ପାଚିଥିଲେ କଳା ହୁଏ ଜାଣ ପଙ୍ଗୁଗିରି ବର ଲଙ୍ଘି ଯାଆନ୍ତି ଏ ଧର୍ମରେ ଚିତ୍ତ ମଜାଇ ପାରିଲେ ଅରୂପ ବ୍ରହ୍ମରେ ଜଡ଼ା ବୃକ୍ଷ ହୋଇଯାଇ ଅଗୁରୁ ଚନ୍ଦନ କାଲ ହୋଇଥିଲେ କର୍ମେ ଶୁଭଇ ବଚନ ଅନ୍ଧ ହୋଇଥିଲେ ଚକ୍ଷୁ ବିଷୟ ନିଶ୍ଚୟ ମହାପାପୀ ହୋଇଥିଲେ ପାପ ଜୀବ କ୍ଷୟ ସୁଖା ଭୂମି ଓଦା ଯେ ହୋଇବ ବସିଥିଲେ ରୋମ ପୁଲକିବ ବ୍ରହ୍ମ ନିରୂପଣ କଲେ ରୋମ ପୁଲକିବ ବ୍ରହ୍ମ ନିରୂପଣ କଲେ ରୋମ ଫୁଲ କିବ ବ୍ରହ୍ମ ନିରୂପଣ କଲେ।